ଗାଳି ଆଣିବ। ସତରେ ଅର୍ଜୁନ ତ ଆଖିଲାଣି। ମୋ ପୁଅ ଆସିଗଲା। ବାବା ବିଶେଷର ମହାପ୍ରଭୁ ମୋ ଆୟୁଷ ତତେ ଦେଇ ଦିଅନ୍ତୁ ରେ ଧନ, ତତେ ଦେଇ ଦିଅନ୍ତୁ। ତୁ ନ ଆସିଲେ କ'ଣ ହେଇଥାନ୍ତା ଏଇ ଘରର ଅବସ୍ଥା, କ'ଣ ହେଇଥାନ୍ତା ତୋ ଭଉଣୀର ପରିସ୍ଥିତି? ଅନିଲ ବାବା, ତୁ ଠିକ ସମୟରେ ଆସିଲି ବୋଲି ସିନା ତୋ ବାପା ଏ ଘରର ମାନ ସମ୍ମାନ ତୁ ବଞ୍ଚେଇ ଦେଲୁ ରେ ବାବା। ତୁ ଏ ଘରର ମାନ ସମ୍ମାନ ବଞ୍ଚେଇ ଦେଲୁ। ବାପା କୁଆଡ଼େ ଯାଇଛନ୍ତି? ବାପା କୁଆଡ଼େ ଯିବେ? ଏ ସେ ପୁରୁଣା ବାଡ଼ି ପଛପଟେ ଯୋଉ ପୁରୁଣା ଭଙ୍ଗା ଘରଟା ଅଛି, ସେଇଠି ବସିଛନ୍ତି। ଆଉ କୁଆଡ଼େ ଯିବେ ସିଏ? ମୁଁ ଏଠିକି ଆସିବା ଦିନଠାରୁ ବହୁତ ଥର ଦେଖିଛି, ବାପା ରାତି ହେଲେ ସେଇ ଭଙ୍ଗା ଘରକୁ ଚାଲି ଯାଆନ୍ତି। ସେଇ ଘରେ ସେ ଘଣ୍ଟା ଘଣ୍ଟା ଧରି ବସି ରୁହନ୍ତି। ସେ ଭଙ୍ଗା ଘର ଏମିତି କ'ଣ ଅଛି? ଆରେ, ସେଟା 100 ବର୍ଷର ପୁରୁଣା ଭଙ୍ଗା ଘର। ସେଇଠି ମୋ ଶାଶୁ ଶ୍ୱଶୁର ରହୁଥିଲେ। ତୋ ବାପାଙ୍କର ବି ପିଲାବେଳ ସେଇଠି କଟିଥିଲା। ଯେତେବେଳେ ତାଙ୍କ ମନ ଭଲ ନ ଲାଗେ, ସେ ସେଇ ପୁରୁଣା ଘରକୁ ଚାଲିଯାଆନ୍ତି। ଅଧଘଣ୍ଟେ ଖଣ୍ଡେ ବସନ୍ତି। ବସିଲା ପରେ ତାଙ୍କ ମନ ଭଲ ଲାଗିଲେ ପୁଣି ପଳେଇ ଆସନ୍ତି। ଆଉ କ'ଣ? ସେଇ ଭଙ୍ଗା ଘର ଏତେ ଅରମା ହେଇଛି ଯେ ଦିନରେ ବି ଡର ମାଡ଼େ। ବାପା ଏତେ ରାତିରେ ସେ ଘରକୁ କେମିତି ଯାଆନ୍ତି? ଆରେ, କ'ଣ ଅଛି ସେ ଭଙ୍ଗା ଘରେ? ତତେ କହିଲି ନା, ତୁ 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 ସେ ସବୁ କଥା ଛାଡ଼। ତୁ ସେ ଘରକୁ କେବେ ବି ଯିବୁନି। କୋଉ ମୁହୂର୍ତ୍ତରେ ସେ ଘରକୁ ତୁ ଯିବୁନି, ହେଲା? ମତେ କାହିଁକି ଲାଗୁଛି, ସେଇ ଭଙ୍ଗା ଘର ଭିତରେ ବାପାଙ୍କର ଏମିତି କିଛି ସ୍ମୃତି ରହିଯାଇଛି ଯେ ସେ ତାକୁ ଭୁଲି ପାରୁନାହାନ୍ତି। ତୁ ଛାଡ଼ ସେ ସେଇଥିପାଇଁ ବାରମ୍ବାର ସେଇ ଭଙ୍ଗା ଘରକୁ ଯାଉଛନ୍ତି। ତୁ ଛାଡ଼ ସେ ସବୁ କଥା। ହଁ, କେତେ ବାଟରୁ ଆସିଲାଣି, ତୋର ପେଟ ବସିଗଲାଣି, ଭୋକ ହବଣି, ଖାଇବୁ। ସେ ଦେଖିଲେ ସେଇ କଥା ମୁଁ ବଡ଼ା ବଡ଼ି କରୁଛି ତୁ ଗୋଟେ କଥା କହିବି, ମୁଁ ଯଦି କୁହେ ତୁ ମୋ ମା ନୁହଁ, ମୁଁ ତୋର ପୁଅ ନୁହଁ, ତୁ ମତେ ଜନ୍ମ ଦେଇନୁ କି ମୁଁ ତୋ ପୁଅ ଅର୍ଜୁନ ନୁହଁ? ରାଗରେ କହୁଛୁ ନା ଆଉ କେମିତି କହୁଛୁ? ତୁ ପୁରା ଏ ଘରକୁ ଆସିବା ପରଠାରୁ ଏ ଦେହରେ ଜୀବନ ବସିଛି। ଆଉ ମୁଁ ବି କେତେ ଆଶା କରିଛି, ତୋରି କାନ୍ଧରେ ମଶାଣିକି ଯିବି, ତୁ ମୋ ମୁହଁରେ ନିଆଁ ଦବୁ, ତାପରେ ଯାଇ ମୋ ଆତ୍ମା ଶାନ୍ତି ପାଇବ। ହେଲେ ପ୍ରତିଥର, ପ୍ରତି ମୁହୂର୍ତ୍ତରେ ମୋ ଆତ୍ମା ମତେ ଧିକ୍କାର କରୁଛି। ମୋ ବିବେକ ମତେ ଛି ଛାକର କରୁଛି। ଗୋଟେ ମାର ସ୍ନେହ ମମତାକୁ ଧୋକା ଦେଇ ଏତେ ବଡ଼ ମିଛକୁ ମୁଁ କେମିତି ଲୁଚେଇ ପାରିବି? ସତ କଥା ହଉଛି, ମୁଁ ତୋ ପୁଅ ଅର୍ଜୁନ ନୁହଁ। ତୁ କ'ଣ ପାଗଳ ପରି ଗପୁଛୁ କହିଲୁ? ସେ ଖଡ଼ଗପୁର ଯାଇ ତା ମୁଣ୍ଡ ପୁରା ବିଗିଡ଼ି ଯାଇଛି। ଆଉ ଦିନେ ଦେଖିଆ, ତତେ ଛାଡ଼ିବି। ସିଆଡ଼େ କୁଆଡ଼େ ଯିବୁ? ମୋ ପାଖରୁ ମୁଁ ତତେ ଆଉ କୁଆଡ଼େ ଛାଡ଼ିବିନି, ହେଲା? ସେ ସତ କହୁଛି ମାଉସୀ, ସେ ତମ ପୁଅ ଅର୍ଜୁନ ନୁହଁ। ପ୍ରକୃତରେ ତା ନାଁ ସମରେଶ। ମତେ ପ୍ଲାନ୍ କରି ଏଠି ଅଣାଯାଇଥିଲା। ମତେ ମିଛ କଥା କହିବାକୁ ବାଧ୍ୟ କରାଯାଇଥିଲା। ସେ ଚଉରା, ସେ ଆମ୍ବ ଗଛ, ସେ କୁକୁର, ଏସବୁ କହିବେ ମତେ ଶିଖା ଯାଇଥିଲା। ଏ କୃଷ୍ଣ ଚିହ୍ନ ମିଛ, ମୋ ନାଁ ମିଛ, ମୁଁ ମିଛ, ଅର୍ଜୁନ ମିଛ, ସବୁ ମିଛ। ଆଉ ଏସବୁ ମିଛ କଥା କହିବାକୁ ମତେ ବାଧ୍ୟ କରିଥିଲେ ତୋରି ସ୍ୱାମୀ ଜୟ ବିକ୍ରାନ୍ତ ଜଗଦେବ। ଏତେ ବଡ଼ କଥା କହିବାକୁ ତୋର ସାହସ ହେଲା କେମିତି? ଆରେ, ଏମିତି କଥା ତୁ ତୁଣ୍ଡରେ ଧରି ପାରିଲୁ କେମିତି? ମତେ ଯଦି କିଏ କହିବ ସୂର୍ଯ୍ୟ ତା ଦିଗ ବଦଳେଇ ଦେଇଛି, ତାହେଲେ ମୁଁ କହିବି ହଁ, ହେଇଥିବ। ଆରେ, ମତେ ଯଦି କିଏ କହିବ ସମୁଦ୍ରରେ ପାଣି ଶୁଖି ଯାଇଛି, ତାହେଲେ ମୁଁ କହିବି ହଁ, ସମୁଦ୍ରର ପାଣି ଶୁଖି ଯାଇଥିବ। କିନ୍ତୁ ମତେ ଯଦି କିଏ କହିବ ତୁ ମୋ ପୁଅ ନୁହଁ, ତ ଜିଭଟାକୁ ମୁଁ ପାଡ଼ି ଆଣିବି। ଆଉ ମତେ ଯଦି କିଏ କହିବ ମୁଁ ତୋ ମା ନୁହଁ ବୋଲି, ତା ତଣ୍ଟି ଦେବି ମୁଁ, ମାରିଦେବି, ମାରିଦେବି ତାକୁ। ଆଉ ତୁ ଆଜି ଯୋଉ କଥାଟା ତୁ କହିଲୁ, ସବୁଦିନ ପାଇଁ ତୋ ପାଟି ଭିତରେ ସେ କଥାକୁ ରଖି ତାଲା ପକେଇ ଦବୁ। ଗୋଟେ ମା ତା ପୁଅକୁ ଚିହ୍ନି ପାରିବନି? ମୁଁ କହୁଛି, ମୁଁ କହୁଛି।